ମୋବାଇଲ ବ୍ୟବହାରକାରୀଙ୍କ ମଧ୍ୟରେ ଏବେ ଅନେକ ସମସ୍ୟା ଉପୁଜିଛି। ରିଲାଏନ୍ସ ଜିଓ ତରଫରୁ ନିକଟରେ ଅନ୍ୟ ନେଟୱର୍କକୁ କଲ୍ କରିବା ଦ୍ୱାରା ଅତିରିକ୍ତ ପଇସା ନେବାକୁ ଘୋଷଣା କରାଯିବା ପରେ ଏହି ସମସ୍ୟା ସୃଷ୍ଟି ହୋଇଛି। ରିଲାଏନ୍ସର ଏହି ଘୋଷଣା ପରେ ଅନ୍ୟ ଟେଲିକମ୍ କମ୍ପାନୀ ଜିଓକୁ ଟ୍ରୋଲ୍ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ଜିଓରୁ ଏଭଳି ଘୋଷଣାର ଫାଇଦା ଉଠାଇବାକୁ ଅନ୍ୟ କମ୍ପାନୀମାନେ ଅଣ୍ଟା ଭିଡ଼ିଥିବା ଦେଖିବାକୁ ମିଳିଛି। ଭୋଡାଫୋନ୍ ଆଇଡିଆ ଏବେ ଉପଲବ୍ଧ ଏକ ପ୍ଲାନ୍ ଉପରେ ଗ୍ରାହକଙ୍କୁ ଅଧିକ ଡାଟା ଦେବାକୁ ଘୋଷଣା କରିଛି, ଯାହାକି 399 ଟଙ୍କାର ପୋଷ୍ଟପେଡ୍ ପ୍ଲାନ୍ ଉପରେ ଏବେ କମ୍ପାନୀ 150 GB ପର୍ଯ୍ୟନ୍ତ ଅତିରିକ୍ତ ଡାଟା ଦେବ। କେବଳ ଏତିକି ନୁହେଁ, ଏହାର ସମୟ ସୀମା ହେଉଛି 6 ମାସ ପର୍ଯ୍ୟନ୍ତ ରହିବ ବୋଲି କୁହାଯାଇଛି। ଭୋଡାଫୋନ୍ 399 ଟଙ୍କାର ରେଡ୍ ପୋଷ୍ଟପେଡ୍ ପ୍ଲାନ୍ରେ ବର୍ତ୍ତମାନ ଗ୍ରାହକଙ୍କୁ ପ୍ରତି ମାସରେ 40 GB ଡାଟା ମିଳୁଛି। ଏଥିସହ ଅନଲିମିଟେଡ୍ କଲିଂ ଓ ରୋମିଂ ସୁବିଧା ମଧ୍ୟ ମିଳୁଛି। ତେବେ କମ୍ପାନୀ ଏହି ପ୍ଲାନ୍ରେ ଏବେ ଗ୍ରାହକଙ୍କୁ 150 GB ଅତିରିକ୍ତ ଡାଟା ଦେବ ବୋଲି ଘୋଷଣା କରିଛି, ଯାହାର ସମୟ ସୀମା 6 ମାସ ରହିବ। ଭୋଡାଫୋନ୍ ଏହି ପ୍ଲାନ୍ରେ 200 GB ଡାଟା ରୋଲ୍ ଓଭର୍ ଲିମିଟ୍ କରିଛି, ଅର୍ଥାତ୍ ଗୋଟିଏ ମାସରେ ଯଦି ଗ୍ରାହକ ଡାଟା ବ୍ୟବହାର କରିନପାରିଲେ ତେବେ ତାହା ପରବର୍ତ୍ତୀ ମାସର ଡାଟା ସହ ମିଶିଯିବ। କମ୍ପାନୀର କହିବା ଅନୁସାରେ ଏହି ପ୍ଲାନ୍ରେ ଗ୍ରାହକ ମୋଟ 2497 ଟଙ୍କାର ଲାଭ ଉଠାଇପାରିବ। ବର୍ତ୍ତମାନ ଗ୍ରାହକମାନେ ପୋଷ୍ଟପେଡ୍କୁ ପ୍ରିପେଡ୍ରେ ପରିବର୍ତ୍ତିତ କରୁଥିବାର ଭୋଡାଫୋନ୍ ଏଭଳି ପନ୍ଥା ଆପଣେଇଥିବା ଜଣାଯାଇଛି। ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ବାସ୍ ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।